କମୁଛି, ଦୁର୍ଦ୍ଦଶା ବଢ଼ୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା କାରଣ୍ଡିଆ ଓ ପାଇକା ନଦୀରେ ବନ୍ୟା ମହାକାଳପଡ଼ା ଓ ପାଟକୁରା ନିର୍ବାଚନ ମଣ୍ଡଳୀର 18ଟି ଗାଁର ଲୋକମାନଙ୍କର ଅବସ୍ଥା ବେହାଲ କରିଦେଇଛି। ବିଶେଷ କରି ଲୁଣା କାରଣ୍ଡିଆ ଦୀପାଞ୍ଚଳ ଆଇତିପୁର ଜଳପୋକ ବନ୍ଧକଟା ବଛରାଇ କରିଲୋ ପାଟନା ଆଦି ପଞ୍ଚାୟତର ବିଭିନ୍ନ ନଦୀ ତଟବର୍ତ୍ତୀ ଗାଁରେ ବନ୍ୟା ଉଜାଡ଼ି ଦେଇଛି। ବିପନ୍ନ ଗରିବ ପରିବାର ଏବେ ଦୁର୍ଦ୍ଦିନରେ ସରକାରୀ ସହାୟତା ସମୁଦ୍ରକୁ ସଂଖ୍ୟ ହୋଇଥିବା ବେଳେ ଭଗବାନଙ୍କୁ ଆଶା କରି ବଞ୍ଚୁଛନ୍ତି ସ୍ଥାନୀୟ ବାସିନ୍ଦା। ଚୁଡ଼ା ଚାଉଳରେ କ'ଣ ଆମ ପେଟ ପୁରିବ? ସେଉ ଖାଇକିରି କେତେ ଦିନ, ଆମର ତ ଘର ଦୁଆର ଭାଙ୍ଗିଗଲା, ଲୁଗା ପଟା କଂସା ତାଟିଆ ସବୁ ବାସନ କୋସନ ସବୁ ଭାସିକିରି ଉଜୁରିଗଲା। ଆଉ ୟା ଦେହରେ କ'ଣ ପାଲ ଚୁଡ଼ା ଖଣ୍ଡରେ ଚୁଡ଼ା ମୁଠାଇ ଦେବେ ପାଲ ଖଣ୍ଡେ, ସେଇଥିରେ କ'ଣ ଆମ ଜୀବନ ରଖିବୁ? ଯେଉଁଥିରେ ତ ଘରଟିଏ ଆମକୁ ଦେଉନାହାନ୍ତି, ଘରଟିଏ ଦେଲେ ସେଇଥିରେ ଆମେ କିଛି ଉପକୃତ ହେବୁ। ଇଏ ତ ଭୟାନକ ବରଂ ବନ୍ୟା ହେଲା, ଆଉ ଏ ଚଉରା ଉପରେ ବସିଲୁ, ଇଏ ବୁଡ଼ିଗଲା, ବୁଡ଼ିଗଲା ତେଣୁ ଘର ଆଡ଼େ ପଡ଼ିଗଲା, ତେଣୁ ସେଇଠି ବସିକିରି ଦୁଇ ରାତି ତିନି ରାତି ଚାଲିଗଲା, ଆମର ଚାଲିଗଲା, ଉଇଛା ଆଉ ରୋଷେଇ କରି ହେଉନି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବଟିରା ମଙ୍ଗରାଜପୁର ତିଖିରି ଆମେଇପାଳ ଆଦି ପଞ୍ଚାୟତର 8ଟି ଗାଁରେ ପାଇକା ନଦୀର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି କରିଛି। 80ରୁ ଉର୍ଦ୍ଧ କଚ୍ଚା ଘର ଭାଙ୍ଗିଯିବା ସହ ବ୍ୟାପକ ଫସଲ ନଷ୍ଟ କରିଛି। ତେବେ ସରକାରଙ୍କ ସହାୟତା ସଠିକ୍ ପରିମାଣରେ ମିଳିନି ବୋଲି ଅଭିଯୋଗ କରିଛନ୍ତି ବିପନ୍ନ ପରିବାର। ବନ୍ୟା ଛାଡ଼ିଲା ପରେ ତ ଆମେ ମାସେ ଖଣ୍ଡେ ପାଣିରେ ଟିକେ ଯିବା ଆସିବା କରିବୁ, ତ ସରକାର ରାସ୍ତାଘାଟ ଆଉ ଦେବାର ନାହିଁ, ଆଉ ଏ ପାଣି ପଶିକିରି ମାସେ ଖଣ୍ଡେ ଯିବା ଆସିବା କରିବୁ। ପିଇବା ପାଣି ତ ଆମର ଏଠି ଟିକେ ଗୋଟାଏ କିଲୋମିଟର ଦୂରରେ ଆଉ ଆଣିବାକୁ ପଡ଼ୁଛି। ବହୁତ ହୀନସ୍ଥ ଆମେ ହେଇଛୁ, ବଢ଼ି ପାଣି ଟୋଟାଲ ବୁଢ଼ି ଇଏ ହେଲା, ଏପଟେ ଡଙ୍ଗା ବି ଚାଲିଲା, ଲୋକମାନେ ଆସିବାକୁ ବହୁତ ଅସୁବିଧା ହେଲା, ଡଙ୍ଗା ନାର ବହୁତ ଅସୁବିଧା ହେଲା, ଯାହା ଖାଦ୍ୟ ଶୁଖିଲା ଖାଦ୍ୟ ଦେଲେ ଆଉ କିଛି ମାନେ କିଛି ପାଇନୁ ଆମେ। କେନ୍ଦ୍ରାପଡ଼ାର ତଳି ଅଞ୍ଚଳମାନଙ୍କରେ ପ୍ରତିବର୍ଷ ମାଡ଼ି ଆସେ ବନ୍ୟା ପାଣି, ପ୍ରତିବର୍ଷ ବିପନ୍ନଙ୍କୁ ସାମ୍ନା କରିବାକୁ ପଡ଼େ ଏଭଳି ସମାନ ସ୍ଥିତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।